ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଛୁଟି ସରୁଛି ଆଉ ପୁଣି ଥରେ ମୁଁ ବ୍ୟାକ୍ କରୁଛି ମୋ ଜବ୍ର ଲୋକେସନ୍କୁ। ଟ୍ରେନ୍ ପାଖକୁ ସମସ୍ତେ ଆସିଲେ ଛାଡ଼ିବା ପାଇଁକା। ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲିଗଲି, କାହିଁକିନା ସମସ୍ତେ ସ୍ୟାଡ଼୍ ଥିଲେ ଆଉ ମୋତେ ବି ବହୁତ ଦୁଃଖ ଲାଗୁଥିଲା। ତ ଏଇଠି ଆସି ମୁଁ ରୁମ୍ରେ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ବହୁତ ଟାୟାର୍ଡ଼ ଥିଲା ଆଉ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଥିଲା। ମାର୍କେଟ ପଳେଇ ଆସିଲି ଟିକେ ନାଗୁରୁ କଫି ପିଇବା ପାଇଁ। ଏଇଠି କଫିଟା ବହୁତ ହି ଭଲ ଲାଗୁଥିଲା ଆଉ ଟିକେ ରିଲାକ୍ସ ବି ଲାଗିଲା। ଯେହେତୁ ମୁଁ ଏତେ ଦିନ ହେଲା ଛୁଟିରେ ଯାଇଥିଲି, ରୁମ୍ରେ କିଛି ବି ରାସନ ନଥିଲା, ମୁଁ ଏଇଠି ପଳେଇ ଆସିଲି ସ୍ମାର୍ଟ ରିଲାଏନ୍ସ ଟିକେ ଟିକେ ରାସନ ନେବା ପାଇଁ ଆଉ ମୋତେ ଯାହା ଯାହା ଦରକାର ଥିଲା ନେବା ପାଇଁ। ଏଇଠି ମୁଁ ଯାହା ଯାହା ମୋତେ ଦରକାର ଥିଲା, ମୁଁ ନେଇଗଲି। ଏବେ ଯିବା ରୁମ୍। ରୁମ୍ ଆସିଲା ପରେ ମୋତେ ପୁଣି ଥରେ ଖାଇବା ବନେଇବାର ଥିଲା। ଏଇଠି ମୁଁ ଯେତେବେଳେ ରୁଟି ବନାଉଥିଲି, ମୋତେ ମୋ ଘର କଥା ବହୁତ ହି ମନେ ପଡ଼ୁଥିଲା। ଯେହେତୁ ମୁଁ ଛୁଟିରେ ଯାଇଥିଲି, ଟିକେ ଅଧିକ ଦିନ ରହିଗଲି, ତ ବହୁତ ହି ମନେ ପଡ଼ୁଥିଲା, କାହିଁକିନା ଘରେ ମୋତେ କିଛି ବି କାମ କରିବାକୁ ପଡ଼େନି। ରୁଟି ପରେ ପରେ ଡାଲମା ବନେଇଦେଲି। ଡାଲମା ବନେଇକି ଏଇଠି ମୁଁ ପଳେଇ ଆସିଲି ଖାଇବା ପାଇଁକା। ବହୁତ ଆଖିରେ ଆଖିଏ ନିଦ। ଜଲ୍ଦି ଜଲ୍ଦି ଖାଇକି ଶୋଇବା। ଖାଇବାଟା ବହୁତ ଭଲ ଲାଗୁଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।